କିଏ ସେଲ୍ଫି ନେଉଛି ତ କିଏ ଝରଣାରେ ସ୍ନାନ ସହିତ ବନ୍ଧୁମାନଙ୍କୁ ନେଇ ବିତାଉଛି ମନୋଜ୍ଞ ମୁହୂର୍ତ୍ତ। ଗୀତର ତାଳରେ କେଉଁଠି ନାଚର ଆସର ଦେଖିବାକୁ ମିଳୁଛି ତ କେଉଁଠି ପର୍ଯ୍ୟଟକ କାର୍ ଛାତରେ ବସି ଯାତ୍ରା କରୁଥିବା ମାଙ୍କଡ଼ର ଦୃଷ୍ଟାମି ଦେଖିବାକୁ ମିଳୁଛି। ଗୋଟିଏ ପଟେ ସବୁଜ ଜଙ୍ଗଲ ଓ ଅନ୍ୟପଟରେ ସୁନ୍ଦର ଧାନ କ୍ଷେତ, ମଝିରେ ସର୍ପିଳ ଗତିରେ ଲମ୍ବିଥିବା ସଡ଼କ ଯାତ୍ରୀଙ୍କ ମନ ପ୍ରାଣକୁ ଆନ୍ଦୋଳିତ କରିଥାଏ। ପ୍ରାକୃତିକ ପରିବେଶରେ ଅପରୂପ ସୁଷମା ବିବଣ୍ଡିତ କଳିଙ୍ଗା ଘାଟିର ଇଏ ହେଉଛି ସଦ୍ୟତମ ଦୃଶ୍ୟ। ଗଞ୍ଜାମ କନ୍ଧମାଳ ସୀମାନ୍ତରେ ପଥଚାରୀଙ୍କ କର୍ମକ୍ଳାନ୍ତ ଜୀବନରେ ସରସତା ଭରିଦେବାରେ କାର୍ପଣ୍ୟ କରୁନଥିବା ଏହି ଘାଟି ଚଳିତ ବଣଭୋଜି ଋତୁ ଆରମ୍ଭରୁ ପର୍ଯ୍ୟଟକଙ୍କ ଆଗମନରେ ଅଧିକ ଆକର୍ଷଣୀୟ ହୋଇଉଠିଛି। ଏଠାକାର ଜଙ୍ଗଲ ଓ ପାହାଡ଼ି ପରିବେଶ ସାଙ୍ଗକୁ ବନ୍ୟ ଝରଣା ବେଶ ଆମୋଦିତ କରୁଥିବା କହିଛନ୍ତି କିଛି ପର୍ଯ୍ୟଟକ। ବହୁତ ଭଲ ଲାଗୁଛି, ପ୍ରାକୃତିକ ପରିବେଶରେ ଭରପୁର ହେଇଅଛି ସବୁ। ବହୁତ ମାନେ ୱାଟରଫଲ୍ ଅଛି, ବନଦୁର୍ଗା ମନ୍ଦିର ଅଛି, ଏଇଠି ଦେଖିବା ପାଇଁ ବହୁତ ଜଣ ଲୋକ ବି ଆସୁଛନ୍ତି ଏଇଠୁ ବହୁତ ଦୂରରୁ। ନାଇଁ ଏବେ ସବୁ ସେଫ୍ଟି ଅଛି, ସବୁ କିଛି ଭଲ ଅଛି। ହଁ, ଏଠି ନ୍ୟାଚୁରାଲ ମାନେ ପ୍ରାକୃତିକ ଦୃଶ୍ୟଟା ବହୁତ ବଢ଼ିଆ ଲାଗୁଛି, ଗଛ ଗଛ ଲାଗିଛି ସବୁ, ମାନେ ଜାଗାଟା ବହୁତ ନେଚର ଜାଗା ଅଛି, ବଢ଼ିଆ ଲାଗୁଛି, ସେଥିପାଇଁ ଫଟୋ ପାଇଁ ଉଠେଇ। ସେମିତି ତ କିଛି ଭୟଙ୍କର ଲାଗୁନି, ବଢ଼ିଆ ଲାଗୁଛି ଆସିବା ପାଇଁ, ମାନେ ଡ୍ରାଇଭିଂ କରିବା ପାଇଁ ଭଲ ଲାଗୁଛି। ନିଜ ସେଫ୍ଟି ଦୃଷ୍ଟିରୁ ଆମେ ସ୍ଲୋ ସ୍ଲୋ ଆସିଲୁ, ବଢ଼ିଆ ଲାଗୁଛି ଜାଗା, ମାନେ ନ୍ୟାଚୁରାଲ ଜାଗା ଭଲ ଲାଗୁଛି। କଳିଙ୍ଗା ଘାଟିର ଆଉ ଏକ ଆକର୍ଷଣୀୟ ସ୍ଥାନ ହେଉଛି ଅନ୍ଧାରିକୋଟ। ଏଠାରେ ପୂଜିତ ହେଉଛନ୍ତି ମା ବନଦୁର୍ଗା ଓ ଗୁପ୍ତେଶ୍ୱର ମହାଦେବ। ଏହାର ଅନତି ଦୂରରେ ରହିଛି କଳକଳ ନିନାଦିନୀ ବନ୍ୟ ଝରଣା। ପାହାଡ଼ ସନ୍ଧିରୁ ନିର୍ଗତ ଜଳରାଶି ପର୍ଯ୍ୟଟକଙ୍କ ଚିତ୍ତ ବିନୋଦନରେ ବେଶ ସହାୟକ ହୋଇଥାଏ। ପ୍ରକୃତି କୋଳରେ ବିରାଜିତ ଏହି ଦେବାଦେବୀଙ୍କ ମହାତ୍ମ୍ୟ ଥିବାରୁ ଏହି ରାସ୍ତା ଦେଇ ଯାଉଥିବା ଯାତ୍ରୀମାନେ ଏଠାରେ ଅଟକି ମାନସିକ କରିଥାନ୍ତି। ବନାନୀର ସବୁଜ ପଣତ ସହିତ ଶୁଭ୍ର ରଙ୍ଗର ମନ୍ଦିର ଛୋଟ ହେଲେ ହେଁ ପ୍ରକୃତି ଓ ଆଧ୍ୟାତ୍ମିକତା ବିଚାରକୁ ଦୃଢ଼ୀଭୂତ କରିଥାଏ। ସ୍ଥାନୀୟ ଜଣେ ବାସିନ୍ଦା ହରିହର ଦାସ ଏହି ପୀଠରେ ବିଶେଷତ୍ୱ ଦର୍ଶାଇବାକୁ ଯାଇ କହନ୍ତି, ଦିନେ ଏହି ଅନ୍ଧାରିକୋଟ କନ୍ଧ ଆଦିବାସୀଙ୍କ ନିଶାପର ସ୍ଥାନ ଥିଲା, ଏବେ ମାନସିକ ପୂରଣ ହେଉଥିବାରୁ ଆସିଥାନ୍ତି ଭକ୍ତ। କାର୍ତ୍ତିକ ପୂର୍ଣ୍ଣିମାରେ ହୁଏ ସଂକୀର୍ତ୍ତନ, ନାମଯଜ୍ଞ ଓ ଅନ୍ନପ୍ରସାଦ ସେବନ। ଏଇ ଘାଟିର ନାଁ ହେଲା କଳିଙ୍ଗା ଘାଟି, କିନ୍ତୁ ଏଇ ମହାପୁରୁଷ ଯେଉଁଠି ଅଛନ୍ତି ସିଏ ହେଉଛି ଅନ୍ଧାର କୁଟି। ଆଗ କନ୍ଧ ଲୋକମାନେ ତାଙ୍କେ ତାଙ୍କର ଭଲମନ୍ଦ ବିଚାର କରନ୍ତି ଏ ଜାଗାରେ ବସିକିରି, ତା'ଠାରୁ ଆସ୍ତେ ଆସ୍ତେ ମହାପ୍ରଭୁଙ୍କୁ ଆଣିକିରି ବସେଇଲେ, ଏଠି ବସିକିରି ତାଙ୍କେ ବର୍ତ୍ତମାନ ମନ୍ଦିର ଲୋକ ଦାତା ଦେବାରେ ମନ୍ଦିର ହେଇଛି, ତା'ଠାରୁ ମହାପୁରୁ ଅଛନ୍ତି, ପ୍ରତିଷ୍ଠା ହେଇନି। ତାଙ୍କର କେବେ ଯୋଗ ଆସିବ ସେବେ ପ୍ରତିଷ୍ଠା ହେବ। କାର୍ତ୍ତିକ ମାସ ପୂର୍ଣ୍ଣମୀ ଦିନ ଯାହା କିଛି ଏଇଠି ନାମଯଜ୍ଞ ଫଜ୍ଞ ସେ ଅନ୍ନଫନ୍ନ ଏମିତି ସବୁ ଭଲମନ୍ଦ କରିକିରି ସେ ଗୋଟେ ଦିନ ଦିଆହେଉଛି ପର୍ବ ବୋଇଲେ ମାଆଙ୍କର ସେତିକ ହେଇଛି। ଠାକୁରଙ୍କର କିଛି ମହତ୍ତ୍ୱ ଅଛି, ତାଙ୍କର ଯାହା ମନସ୍କାମନା କରିବା ଦ୍ୱାରା ତାଙ୍କର ମନବାଞ୍ଛିତ ସବୁ ପୂର୍ଣ୍ଣ ହୁଏ, ହେବା ସତ୍ତ୍ୱେ ସେମାନେ ଆସିକିରି ଯେକୌଣସି ଲୋକ ଏପଟେ ଯିବା ଆସିବା କରନ୍ତି ସେମାନେ ମହାପ୍ରଭୁଙ୍କ ଜାଗାରେ ମୁଣ୍ଡିଆଟେ ମାରିକିରି ତାଙ୍କର ଦୁଃଖ ଦୁର୍ଦ୍ଦଶା ତାଙ୍କର ଘରର ଭଲମନ୍ଦ ଜଣେଇକିରି ଯାଆନ୍ତି। ଯାହା ମାନସିକ କରିଯାଇ ଥାଉଛନ୍ତି ତାହା ମଧ୍ୟ ତାଙ୍କର ଫଳପ୍ରାପ୍ତି ହେଉଛି, ହେବା ଦ୍ୱାରା ସେମାନେ ଆସିକିରି କିଏ ନଡ଼ିଆ ଭାଙ୍ଗୁଛି, କିଏ ତା ଦେହରେ ଥାଳି ଦେଉଛି, କିଏ ଗିନା ଦେଉଛି, କିଏ ଘଣ୍ଟି ଦେଇଛି, କିଏ କେଉଁ ପ୍ରକାର ଜିନିଷ ଦେଇକିରି ତାଙ୍କୁ ରଖିଛନ୍ତି। ପର୍ଯ୍ୟଟକଙ୍କ ମନ ମୋହୁଛି କଳିଙ୍ଗା ଘାଟିର ଅନ୍ଧାରିକୋଟ। ପ୍ରାକୃତିକ ପରିବେଶରେ ଭରପୁର ଏହି ସ୍ଥାନ ଖୁବ୍ ମନୋରମ, ଏହାର ସୌନ୍ଦର୍ଯ୍ୟ ପଥଚାରୀଙ୍କୁ ଅଟକିବାକୁ ଏକ ପ୍ରକାର ବାଧ୍ୟ କରିଦେଇଥାଏ, ଆଉ ଏହି ଉଦ୍ଦେଶ୍ୟରେ ନିଜ ମୋବାଇଲରେ ନେଇଥାନ୍ତି ସେଲ୍ଫି। କଳିଙ୍ଗା ଘାଟିରୁ ଧନଞ୍ଜୟ ପଟ୍ଟନାୟକ, ଅର୍ଗସ୍ ନ୍ୟୁଜ୍।